ଏହି ନିକଟରେ ଦୁର୍ଗା ପୂଜା ଓ ଦୁର୍ଗା ପୂଜାର ଭସାଣି ସରିଯାଇଅଛି। ଚାଲନ୍ତୁ ଆମେ ବୁଲିଯିବା କେନ୍ଦ୍ରାପଡ଼ା ଜିଲ୍ଲାର କୋଡ଼ାଉଦା ବାରୁଣୀ ଭସାଣିକି। ଚାଲନ୍ତୁ ଦେଖିବା କେନ୍ଦ୍ରାପଡ଼ାର କୋରୁଆରେ ହେଉଥିବା ଭସାଣି। ବହୁତ ବଡ଼ ଭସାଣି ହୁଏ ପ୍ରତିବର୍ଷ। ଭଳିକି ଭଳି ଠାକୁର ଓ ଭଳିକି ଭଳି ଡିଜେ ବାଣ ରୋଷଣୀ ଏସବୁକୁ ନେଇ ଆମକୁ ଭେଟି ଦେବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର କୋରୁଆ ଭସାଣି।
भिडियोटी भल लगी दयाकोरी लाइक सब्सक्राइब और शेयर करंतु। बाय, जय जगन्नाथ। पुणी देखा नेक्स्ट वीडियो।